ଆମ ବିଷୟରେ ଖରାପ କଥାବାର୍ତ୍ତା କରୁଥିବା ଲୋକମାନଙ୍କୁ ସବୁବେଳେ ଧନ୍ୟବାଦ ଦିଅନ୍ତୁ, କାହିଁକିନା ଆମ ବିନା ଅନୁପସ୍ଥିତିରେ ଆମ କଥାକୁ ସେମାନେ ଅନ୍ୟମାନଙ୍କ ପାଖରେ ଆଲୋଚନା କରିଥାନ୍ତି। ଯେଉଁ ପର୍ଯ୍ୟନ୍ତ ଆପଣ ଦୁଃଖକୁ ନ ଛାଡ଼ିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଦୁଃଖ କେବେ ଛାଡ଼ିବନି। ଯିଏ ବି ଆପଣଙ୍କୁ ଦୁଃଖ ଦେଇଛନ୍ତି ନା, ତାଙ୍କୁ କ୍ଷମା କରିଦିଅନ୍ତୁ। କୌଣସି ବ୍ୟକ୍ତି କିମ୍ବା ଭାବନା ଆମକୁ କେବଳ ସେତେବେଳେ ଅସୁବିଧାରେ ପକାଇଥାଏ, ଯେତେବେଳେ ଆମେ ନିଜେ ତାଙ୍କୁ ଶକ୍ତି ଦେଇଥାନ୍ତି। ଅତୀତର ବୋଝ ମନରୁ କାଢ଼ି ଦିଅନ୍ତୁ। ନିଜକୁ ଲୁଣ ପରି ଗଢ଼ନ୍ତୁ। ନା କେହି ଆପଣଙ୍କୁ ଅଧିକ ବ୍ୟବହାର କରିପାରିବେ, ନା କେହି ଆପଣଙ୍କ ବିନା ରହିପାରିବେ। ଆଖି ସଂସାରର ପ୍ରତ୍ୟେକ ଜିନିଷକୁ ଦେଖିଥାଏ। ଯେତେବେଳେ ଆଖି ଭିତରେ କିଛି ପଡ଼ିଯାଏ, ତାହେଲେ ଆଖି ତାକୁ ଦେଖିପାରେ ନାହିଁ। ଠିକ୍ ସେମିତି ମଣିଷ ଅନ୍ୟମାନଙ୍କ ଖରାପ ଗୁଣ ବାଛିଥାଏ, କିନ୍ତୁ ନିଜ ଭିତରେ ଖରାପ ଗୁଣ ତାକୁ କେବେ ଦେଖାଯାଏ ନାହିଁ। ଭଲ କଥା କହୁଥିବା ସବୁ ମଣିଷ ଭଲ ନୁହନ୍ତି, କାହିଁକି ନା ଆଜିକାଲି ସେହି ମଣିଷ ବେଶୀ ମିଠା କଥା କହିଥାନ୍ତି, ଯିଏ ଆପଣଙ୍କ ପାଇଁ କିଛି ନା କିଛି ଷଡ଼ଯନ୍ତ୍ର ରଚିଥାନ୍ତି। ଜୀବନରେ ପରିବାର ଠାରୁ ଅଧିକ ଆଉ କାହାକୁ ଭାବନ୍ତୁ ନାହିଁ, କାହିଁକି ନା ଆମମାନଙ୍କର ହଜାରେ ଭୁଲ ପରେ ବି ଆମ ପରିବାର ଆମକୁ ଆପଣେଇ ନେଇଥାଏ। ଦୁନିଆରେ ସେଇ ଲୋକମାନଙ୍କ ଆଗରେ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, ଯେଉଁମାନେ ଆପଣଙ୍କୁ ପସନ୍ଦ କରୁନାହାନ୍ତି, କାରଣ ଆପଣଙ୍କ ଖୁସି ହିଁ ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବନି। ଗୋଟେ ମିନିଟରେ କେବେ ଆପଣଙ୍କର ଜୀବନ ବଦଳିବ ନାହିଁ, କିନ୍ତୁ ଗୋଟେ ମିନିଟ୍ ଭାବିକି ନେଇଥିବା ନିର୍ଣ୍ଣୟ ଆପଣଙ୍କର ଜୀବନ ନିହାତି ବଦଳେଇ ଦେବ। ନିଜ ପରିବାରରେ ଅପ୍ରିୟ ହୋଇ ରହି ବାହାର ଲୋକଙ୍କ ପ୍ରିୟ ପାତ୍ର ହେବା କୌଣସି ମୂଲ୍ୟ ନଥାଏ, କାରଣ ଅସୁବିଧା ସମୟରେ ବାହାର ଲୋକ ମଜା ଦେଖୁଥିବା ବେଳେ ପରିବାରର ଲୋକେ ଆମକୁ ସାହାଯ୍ୟ କରିଥାନ୍ତି। ଆପଣଙ୍କର ବର୍ତ୍ତମାନର ଅବସ୍ଥା କେବେ ଶେଷ ଅବସ୍ଥା ହୋଇନଥାଏ। ଜୀବନରେ ବହୁତ ଭଲ ଦିନ ବାକି ଅଛି, ତେଣୁ କ୍ଷଣିକ ଦୁଃଖରେ ବିଚଳିତ ନ ହୋଇ ନିର୍ଭୟରେ ସାମ୍ନା କରନ୍ତୁ। ଆଜିର ଏ ଦୁନିଆରେ ଲୋକେ ଏଠି ସମ୍ପର୍କ ଅପେକ୍ଷା ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତି। ଏଠି ସତ କହୁଥିବା ଲୋକଙ୍କୁ ନୁହେଁ, ବରଂ ମିଛ କହୁଥିବା ଲୋକଙ୍କୁ ଅଧିକ ପସନ୍ଦ କରନ୍ତି। ବେଳେବେଳେ ମନ କହେ କି ଯିଏ ଯେମିତି ବ୍ୟବହାର କରୁଛି, ମୁଁ ବି ତାଙ୍କୁ ସେମିତି ବ୍ୟବହାର କରିବି। ହେଲେ ପୁଣି ମନେ ପଡ଼େ କି ଯଦି ସେମାନଙ୍କ ପରି ବ୍ୟବହାର କରିବି, ତାହେଲେ ସେମାନଙ୍କ ଭିତରେ ଆଉ ମୋ ଭିତରେ ପାର୍ଥକ୍ୟ କ'ଣ ରହିବ? ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସମୟ ବଦଳାଇବାକୁ ସମୟ ଲାଗିଥାଏ, କିନ୍ତୁ ମଣିଷ ବଦଳିବାକୁ ସମୟ ଲାଗେ ନାହିଁ। ଲୋକେ ତ ଚାହିଁବେ ଆପଣ ଭଲରେ ରୁହନ୍ତୁ, କିନ୍ତୁ ଏହା କେବେ ବି ଚାହିଁବେନି ଯେ ତାଙ୍କଠାରୁ ଭଲରେ ରୁହନ୍ତୁ। କ'ଣ ଠିକ୍ କହିଲି ନା?